ଟଏଲେଟ ପାଖରେ ଠିଆ ହେଇ ଆଉ କ'ଣ ଅସୁବିଧା ଅଛି କହିଦିଅନ୍ତୁ। କେତେବେଳେ କାମ କରବୁ ଆମର ବି ଛୁଆ ପିଲାକୁ ଦେଖିବା ଦରକାର କି ନାହିଁ। ଆପଣମାନେ ଗୋଟେ କଥା କହୁଛନ୍, ଆପଣମାନେ ଗୋଟେ କଥା କହୁଥିବେ ଦେଖୁଥିବେ ଯେ ଏମାନେ ଖ୍ରୀଷ୍ଟିଆନ ହେଇଗଲେ ଭାଇ ଭାଇ କେ ରହିକି ମାନେ ବାହା ହଉଛନ୍। ଆପଣ ସେ କାଗଜଟା ଦେବୁ ତ ଆଜ୍ଞା। ଆପଣଙ୍କ ଶରତ କିଷାନଙ୍କ ଘରକେ ଯେ ରାଜେଶ ଟୋପ ଆସିକି ତାଙ୍କର ମାର ଅନ୍त्यେଷ୍ଟି କ୍ରିୟାରେ ଯେନ୍ ଯୋଗ ଦେଇଥିଲେ ରାଜେଶ ଟୋପ, ସେ ତ ଖ୍ରୀଷ୍ଟିଆନ କିଷାନଙ୍କ ଘରକେ ଯେ ରାଜେଶ ଟୋପ ଆସିକି ତାଙ୍କର ମାର ଅନ୍त्येष्टि क्रियारे जेन जोग देथिले राजेश टोपो, से तो ख्रीस्टियान जे राजेश टोपो आसिक ताकर मार अन्त्येष्टि क्रियारे जेन जोग देथिले राजेश टोपो, से तो ख्रीस्टियान जे राजेश टोपो आसिक ताकर मार अन्त्येष्टि क्रियारे जेन जोग देथिले राजेश टोपो, से तो ख्रीस्टियान। At the meeting of Badhakyudara, according to the statement of Ramachandra Majhi, we came to know that Rajesh Topo is a Christian. At the meeting of Badhakyudara, according to the statement of Ramachandra Majhi, we came to know that Rajesh Topo is a Christian. At the meeting of Badhakyudara, according to the statement of Ramachandra Majhi, we came to know that Rajesh Topo is a Christian. किसान समाजर विचारधारार लड़ई वर्णशंकर परपाटकी तीव्र विरोध। नौशय नागरा चलिबो नाही, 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 नौशय नागरा चलिबो नाही।